ହ୍ୟାଲୋ, ହାଏ, ନମସ୍ତେ। ମୁଁ କ୍ୟୁଟି ମିଲି। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସ୍ୱାସ୍ଥ୍ୟରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଏ ଭିଡ଼ିଓଟା କେବଳ କରିଛି ଆଉ ପ୍ରିୟା ଦିଦି, ଅଜିତ ଭାଇଙ୍କ ପାଇଁ। ଏ ଭିଡ଼ିଓଟା କେବଳ ମୁଁ ଖାସ୍ କରିଛି। ସେମାନଙ୍କ ଭିଡ଼ିଓକୁ ନେଇକି ଯେଉଁମାନେ ରୋଷ୍ଟ ଭିଡ଼ିଓ ବନେଇକିରି ଭାଷା ଅଭାଷା ଲେଖିକି, ମାନେ ବହୁତ ଗୁଡ଼ିଏ ଭାଷା ଭାଷା ଲେଖିକି ଦେଉଛନ୍ତି, ପ୍ଲସ୍ ମାନେ ତାଙ୍କ ନାଁରେ ରୋଷ୍ଟ ଭିଡ଼ିଓ କରୁଛନ୍ତି, ଭାଇ ସମସ୍ତଙ୍କୁ ପ୍ରଥମ କଥା ମୁଁ ରିକ୍ୱେଷ୍ଟ କରିକି କହୁଛି, କାହା ନାଁରେ କେବେ, କେଉଁ ଝିଅ ନାଁରେ, ହଁ ଠିକ୍ ଅଛି, ମୁଁ ମାନୁଛି ଝିଅମାନେ ଅଶ୍ଳୀଳତା ମାନୁନାହାନ୍ତି, ଭିଡ଼ିଓ ବନାଉଛନ୍ତି, ତ ସେଥିରେ ଆମର କ'ଣ ଅଛି? ଯେଉଁମାନେ ଅଶ୍ଳୀଳତା ହେଇକି ଭିଡ଼ିଓ ବନାଉଛନ୍ତି, ତାଙ୍କ ଘର ଲୋକ କ'ଣ ତାଙ୍କ ଭିଡ଼ିଓ ଦେଖୁନାହାନ୍ତି? ଦେଖୁନାହାନ୍ତି କି? ଏବେ ମୁଁ ଧର ୟୁଟ୍ୟୁବ୍, ମୁଁ ଧର ଇନଷ୍ଟାରେ ଭିଡ଼ିଓ କରୁଛି, ମୁଁ ଅଶ୍ଳୀଳତାରେ ଭିଡ଼ିଓ କରୁଛି କି ମୁଁ ଭଲରେ ଭିଡ଼ିଓ କରୁଛି କି ଖରାପରେ ଭିଡ଼ିଓ କରୁଛି, ମୋ ଫ୍ୟାମିଲି ତ ଦେଖୁଛନ୍ତି। ତ ଯଦି ମୋ ଫ୍ୟାମିଲି ମୋତେ କିଛି କହୁନାହାନ୍ତି, ତ ଆପଣମାନେ କ'ଣ ପାଇଁ କହୁଛନ୍ତି? ମୋ କଥା ହେଲା ସେୟା। ଯଦି ଅଜିତ ଭାଇଙ୍କର, ପ୍ରିୟା ଦିଦିଙ୍କର, ସେମାନେ ଯଦି ଭାଇ ଭଉଣୀ ହେଇ, ମାନେ ସେମାନେ ତ କହୁଛନ୍ତି ଭାଇ ଭଉଣୀ, ଆମ ଭାଇ ଭଉଣୀ, ଆମେ ବି ଜାଣିଛୁ ସେ ଭାଇ ଭଉଣୀ ଭଳିଆ ଚଳୁଛନ୍ତି, ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି, ସବୁ ହେଉଛନ୍ତି, ସେ ଭଲରେ ଚଳୁଛନ୍ତି। ଆଉ ଆମେ ତ ତାଙ୍କର କିଛି ଖରାପ ଜିନିଷ ଦେଖିନୁ କି ଖରାପ ଜିନିଷ ଶୁଣିନୁ। ଯଦି ସେମାନେ ଯଦି କହୁଛନ୍ତି ଭାଇ ଭଉଣୀ, ତାହେଲେ ତାଙ୍କ ସମ୍ପର୍କକୁ ଆପଣମାନେ କ'ଣ ପାଇଁ ଖରାପ କରିକିରି, ମାନେ ରୋଷ୍ଟ ଭିଡ଼ିଓ କରିକି, ମାନେ ବିଭିନ୍ନ ପ୍ରକାର ଗୋଟେ, ମାନେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି? ଆପଣମାନେ ରୋଷ୍ଟ ଭିଡ଼ିଓ କଲେ, ପ୍ରୋବ୍ଲେମ୍ କ୍ରିଏଟ୍ କଲେ, ସେ ଗୋଟେ ବିଚାରା ମାନେ ଟେନସନ୍ ହେଇକିରି କାନ୍ଦି ବୋବେଇ, ମାନେ ବିଭିନ୍ନ ପ୍ରକାର ଟେନସନ୍ ନେଇକିରି ସେ ଥାନା ଭାନା ଯାଇକି କେସ୍ ଫେସ୍ କରିକି କଲେ। ଆପଣମାନେ ସମସ୍ତେ ଯେଉଁମାନେ ରୋଷ୍ଟ ଭିଡ଼ିଓ ପକାଇଥିଲେ, ଡିଲେଟ୍ ମାରିଦେଲେ। ଅକାଳନ୍ତ ପରିଶ୍ରମ କରିକି, ଟାଇମ୍ ୱେଷ୍ଟ କରିକି, ସବୁ କିଛି କରିକି ରୋଷ୍ଟ ଭିଡ଼ିଓ କରିଥିଲେ, କିନ୍ତୁ ତା'ର ଗୋଟେ, ମାନେ ଗୋଟେ କାଗଜ ଆପଣଙ୍କର ସବୁ ଭିଡ଼ିଓକୁ ଡିଲେଟ୍ ମାରିଦେଲା। ତ କ'ଣ ଆପଣ ଫାଇଦା ପାଇଲେ? ଆପଣମାନେ କିଛି ଫାଇଦା ପାଇଲେ କି? କିଛି ଫାଇଦା ପାଇଲେନି। ତାପରେ ତାଙ୍କ ହଜବେଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଘର ଲୋକ ସପୋର୍ଟ କରୁଛନ୍ତି। ତାଙ୍କ ଘର ଲୋକ ଯଦି, ତାଙ୍କ ଘର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣମାନେ କ'ଣ ପାଇଁ ତାଙ୍କୁ ଏତେ, ମାନେ ଦୁନିଆ ଭାଷା ଭାଷା କରିକି ଆପଣ ତାଙ୍କ, ମାନେ ସେମାନଙ୍କ ନାଁରେ ଏତେ ଭିଡ଼ିଓ ବନାଉଛନ୍ତି? ଯେଉଁମାନେ ବି ଖରାପ ଭିଡ଼ିଓ ବନାଉଛନ୍ତି କି ଭଲ ଭିଡ଼ିଓ ବନାଉଛନ୍ତି, ଆରେ ତାଙ୍କ ମର୍ଜି, ତାଙ୍କ ମୋବାଇଲ, ତାଙ୍କ ଡାଟା, ତାଙ୍କର ସବୁକିଛି, ସେମାନେ ଭିଡ଼ିଓ କରୁଛନ୍ତି। ଆପଣଙ୍କର ଯଦି, ଆପଣଙ୍କୁ ଯଦି ଦେଖିଲେ ଭଲ ଲାଗୁନି, ତ ଆପଣ ସ୍କିପ୍ କରିଦିଅନ୍ତୁ ନା। ଏବେ ମୁଁ ମୋବାଇଲ ଧରିଛି, ଧର ମୁଁ ଏବେ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଦେଖୁଛି। ମୁଁ ସବୁବେଳେ ଦିନ ରାତି ମୁଁ ୟୁଟ୍ୟୁବ୍ ଦେଖୁଛି। ମୋର ଯେତିକି ସମୟ କାମ, ଘରେ ଘର କାମ, ବାହାର କାମ, ମୋର ଯେତିକି ସମୟ ମୁଁ କାମ ସାରିକି ବାକି ତକ ଟାଇମ୍ ମୁଁ ସବୁବେଳେ ୟୁଟ୍ୟୁବ୍ରେ ଆକ୍ଟିଭ୍ ରହୁଛି। କିଏ କେମିତି ଭିଡ଼ିଓ ପକାଇଲା, କିଏ କେମିତି କ'ଣ ଛାଡ଼ିଲା, କ'ଣ କଲା, କ'ଣ ନାହିଁ, ମୁଁ ସବୁବେଳେ ୟୁଟ୍ୟୁବ୍ରେ ଆକ୍ଟିଭ୍ ରହୁଛି। ତ ମୁଁ କହିବା କଥା, ଯଦି ମୋତେ କାହାର ଭିଡ଼ିଓ ମନକୁ ଛୁଉଁଛି, ତ ମୁଁ ତା ଭିଡ଼ିଓ ଦେଖିବି। ଯଦି ମୋତେ କାହାର ଭିଡ଼ିଓ ଭଲ ଲାଗୁନି, ତ ମୁଁ ତା ଭିଡ଼ିଓ ସ୍କିପ୍ କରିଦେଉଛି। ତ ଆପଣମାନେ ତ ସେମିତି କରନ୍ତୁ ନା। ଆଉ ଆପଣମାନେ ଦେଖିଲେ ସେ ଅଜିତ ପ୍ରିୟା ଏମିତି କୁଣ୍ଢାକୁଣ୍ଢି ହେଇକି ଭିଡ଼ିଓ କରିଦେଲେ, ତାଙ୍କ ଭିଡ଼ିଓରେ ନେଇକି ଆପଣ ଗୋଟେ ଖରାପ କରିଦେଲେ, ତାଙ୍କ ଭିଡ଼ିଓରେ ଗୋଟେ ଖରାପ କରିଦେଲେ, ଆପଣମାନେ କ'ଣ ପାଉଛନ୍ତି? ଦୟା କରିକି କହୁଛି ସବୁ ଭାଇମାନଙ୍କୁ, ଯେଉଁମାନେ ବି ରୋଷ୍ଟ ଭିଡ଼ିଓ କରୁଛନ୍ତି, ହଁ, ରୋଷ୍ଟ ଭିଡ଼ିଓ ତୁମେମାନେ କର, କିଛି କଥା ନାହିଁ, କିନ୍ତୁ କାହା ନାଁ ନେଇକି କରନି କି କାହା ଫଟୋ ଫଟୋ କରନି, କାହା ଫଟୋ ଫଟୋ ଦିଅନି। କାହିଁକି ନା ଆପଣମାନେ ତା ଫଟୋ ଫଟୋ ନେଇକିରି ସୋସିଆଲ୍ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ ଲେଖିବେ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇବେ। ତାଙ୍କର ବି ତ ମାନେ ରିଲେଟିଭ୍ ଲୋକ ଅଛନ୍ତି। କିଏ ଦେଖିବ, କିଏ କ'ଣ କରିବ? ୟୁଟ୍ୟୁବ୍ ତ ଖାଲି ଆପଣ ନିଜେ ୟୁଜ୍ କରୁନାହାନ୍ତି ନା, କି ଯାହା ନାଁରେ ପକାଉଛନ୍ତି ସିଏ ତ ୟୁଜ୍ କରୁନାହାନ୍ତି ନା। ୟୁଟ୍ୟୁବ୍ ସମସ୍ତେ ୟୁଜ୍ କରୁଛନ୍ତି। ଆଜିକାଲିକା ଯେଉଁମାନେ, ଯିଏ ବି ଫୋନ୍ ଧରିଛି, ଛୋଟରୁ ବଡ଼ ଯିଏ ବି ଫୋନ୍ ଧରିଛି, ସେମାନେ ସମସ୍ତେ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି। ତେଣୁ ଦୟାକରି କହୁଛି, କୌଣସି ସ୍ତ୍ରୀ ଲୋକଙ୍କୁ ହଉ କି କୌଣସି ଝିଅଙ୍କୁ ହଉ, ତା ଚରିତ୍ରକୁ ନେଇକି କେବେ କଥାବାର୍ତ୍ତା କରନ୍ତୁନି। ଯଦି ବି ଆପଣ ଯଦି କାହାକୁ ଆକ୍ଷେପ କରିବି କହିବା ପାଇଁ ଚାହୁଁଛନ୍ତି, ତ କରନ୍ତୁ, ଇନଡାଇରେକ୍ଟଲି କରନ୍ତୁ। ଡାଇରେକ୍ଟଲି କାହା ଭିଡ଼ିଓକୁ ନେଇକି ପକେଇକିରି, କାହା ଫଟୋକୁ ନେଇକି ପକେଇକିରି କିଛି ବି ଖରାପ କରନ୍ତୁନି। କାରଣ ଆପଣଙ୍କର ଗୋଟେ ଗୋଟେ, ଆପଣ ଯେଉଁ ଜଣଙ୍କର, ଜଣଙ୍କ ନାଁରେ ଭିଡ଼ିଓ ପକେଇ ଦେଇକି ଭାଇରାଲ୍ ହେଇକିରି କିଛି ଟଙ୍କା ପାଇଁ ଆପଣ ଯେଉଁ ମାନେ ଏତେ ତଳକୁ ଖସି ଯାଉଛନ୍ତି ନା, ତାଙ୍କ ଘରେ ଯେ କେତେ ଅଶାନ୍ତି ହେଉଥିବ, ତାଙ୍କ ମନରେ କେତେ କଷ୍ଟ ହେଉଥିବ, ସେଇଟା ଆପଣମାନେ ବୁଝିପାରିବେନି। ଯଦି ଆପଣଙ୍କ ନାଁରେ ଯଦି ସେମିତି କିଏ ଭିଡ଼ିଓ ପକାଇବ, ଆପଣଙ୍କ ନାଁରେ ଯଦି ସେ ସେମିତି କିଏ କ'ଣ କରିବ, ତାହେଲେ ଆପଣଙ୍କୁ ସେ କଷ୍ଟଟା ହେଲେ ଆପଣମାନେ ବୁଝିପାରିବେ। ତ ମୁଁ ଦୟାକରି କହୁଛି, ଯେଉଁମାନେ ବି ଅଜିତ ଭାଇଙ୍କ, ପ୍ରିୟାଙ୍କର ଭିଡ଼ିଓ ଆଡ଼ୁ ସାଡ଼ୁ କରିକି ଲେଖିଛନ୍ତି କି ପକାଇଛନ୍ତି, ଦୟା କରିକି ତାଙ୍କର ଭିଡ଼ିଓକୁ ଡିଲେଟ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଯେଉଁମାନେ ରୋଷ୍ଟ ଭିଡ଼ିଓ କରିକି ଛାଡ଼ୁଛ, ଆପଣମାନଙ୍କ ପାଖରେ ମୁଁ ଦେଖୁଛି ବହୁତ ଟ୍ୟାଲେଣ୍ଟ ଅଛି। ଆପଣମାନେ ଅଲଗା କିଛି ଭିଡ଼ିଓ କରିକି ବି ଆପଣମାନେ ଉପରକୁ ଉଠିପାରିବେ, ପଇସା ରୋଜଗାର କରିପାରିବେ, କିଛି ବି କରିପାରିବେ। କିନ୍ତୁ କୌଣସି ନାରୀକୁ ନେଇକିରି କେବେ କୌଣସି ଖରାପ ବ୍ୟବହାର କରିକି ଭିଡ଼ିଓ ପକାନ୍ତୁନି। ଆପଣଙ୍କର ଟିକିଏ ଭୁଲ ପାଇଁ ସେ କେତେ ବଡ଼ ଯେ ଭୁଲ କରିକି ବସିବ, ସେଇଟା ଆପଣମାନେ ଭୁଲ କଲା ପରେ ହିଁ ଦେଖନ୍ତୁ। ସେ ଗଜପତି ଭାଇ ହଉ କି ଯିଏ ବି ହେଉଛି ହଉ, ଅଜିତ ଭାଇ ଆଉ ପ୍ରିୟାଙ୍କର ଭିଡ଼ିଓକୁ ନେଇକି ପକେଇଲେ। ସିଏ ସେ ଗୋଟେ ଭିଡ଼ିଓ ପାଇଁ ସେ କେତେ ଉପରକୁ ଗଲେ, ଥାନା ଫାନା କେତେ ଆଡ଼କୁ ମାନେ ଚଢ଼ିଲେ, ଆପଣ ନିଜେ ଚିନ୍ତା କଲେ। ସେଇ ଜାଗାରେ ଯଦି ଗୋଟେ ଛୋଟ ଝିଅ ନାଁରେ ଆପଣ ଯଦି ଗୋଟେ ଭିଡ଼ିଓ କରିକି ପକେଇବେ, ସେ ଯଦି ସୁଇସାଇଡ଼୍ କରିଦେଲା, ଆପଣଙ୍କ ନାଁରେ ଲେଖିଦେବ ନା, ଏଇ ଭାଇ ମୋ ନାଁରେ ଏମିତି ରୋଷ୍ଟ ଭିଡ଼ିଓ କଲା, ଏ ଚ୍ୟାନେଲ୍ କଲା, ତେଣୁ ମୁଁ ତା ପାଇଁ ତା ନାଁ ତା ସିଏ ମୋତେ ଏମିତି ବାଧିଲା ଭଳିଆ କଥା କଲା ଯେ ମୁଁ ସେଇଥିପାଇଁ ସୁଇସାଇଡ଼୍ କରିଦେଲି କି ଏସା କରିଦେଲି, ତେସା କରିଦେଲି। ଆପଣଙ୍କ ନାଁରେ କ'ଣ ଆପଣଙ୍କର ପରିସ୍ଥିତି ହେବ, ସେଇଟା ଚିନ୍ତା କରନ୍ତୁ। ଦୟାକରି କହୁଛି, ରୋଷ୍ଟ ଭିଡ଼ିଓ ପକାଅ, ଯାହା ବି କର, ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କ ପାଇଁ ହେଇଛି। ମୋ ପାଇଁ ହେଇଛି, ଆପଣମାନଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି। ଆପଣମାନେ ଅଲଗା କିଛି ଭିଡ଼ିଓ କରିକି ଉପରକୁ ଉଠନ୍ତୁ, ପଇସା ରୋଜଗାର କରନ୍ତୁ, କିନ୍ତୁ କାହା ନାଁରେ ପକାଇ କରନ୍ତୁନି। ହଁ, ଆପଣମାନେ ଭାବୁଥିବେ ଇଏ କାହିଁକି ଅଜିତ ଆଉ ପ୍ରିୟା ବିଷୟରେ କହୁଛି, ତା ମାନେ ଇଏ କିଛି ତାର ରିଲେଟିଭ୍ ହେଇଥିବ କି ତା ମାନେ ତା ନାଁରେ ପକେଇକି, ଆ ନାଁରେ ପକେଇକି ସେ ଉପରକୁ ଉଠେଇବ। ଭାଇ, ଆମେ ୟୁଟ୍ୟୁବ୍ ପଇସାରେ ଚଳୁନି। ୟୁଟ୍ୟୁବ୍ଟା କେବଳ ଆମେ ଖୋଲିଛୁ ଆମ ଖୁସି ପାଇଁ। ଆମେ ଯେଉଁ ଡ୍ୟାନ୍ସ କରିକି ଭିଡ଼ିଓ ପକାଉଛୁ କି ଗୋଟେ ଦୁଇଟା ବ୍ଲଗ୍ କରିକି ପକାଉଛୁ, ଆମ ଭିଡ଼ିଓରେ ଦେଖିବ 30ଟା କି 35ଟା ଭିଡ଼ିଓ ଥିବ, ଦୁଇ ତିନିଟା ବ୍ଲଗ୍ ଥିବ, ବାକି ସବୁତକ ଡ୍ୟାନ୍ସ ଭିଡ଼ିଓ ଥିବ। ଆମେ ଆମ ଖୁସି ପାଇଁ ଡ୍ୟାନ୍ସ କରିକି ପକାଉଛୁ ଯେ ଆମକୁ କିଏ ଟଙ୍କାଟେ ଦେବ, ଆମେ ୟୁଟ୍ୟୁବ୍ରୁ ରୋଜଗାର କରିବୁ, ଆମେ ସେ ପଇସାରେ ଚଳିବୁ, ଖାଇବୁ, ଘର ଦ୍ୱାର କରିବୁ, ଆମର ସେ ଆଶା ନାହିଁ। ଆମେ ଆମର କାମ ଭଲ ତ ଆମେ ଭଲ। ଆମେ କାମରେ ଯେତିକି ଟଙ୍କା ରୋଜଗାର କରୁଛୁ, ସେତିକିରେ ଆମେ ଖୁସିରେ, ବାସ୍ ଖୁସିରେ ଅଛୁ। ଆମ ସଂସାର ଖୁସିରେ ଚାଲିଛି। ଆମେ ୟୁଟ୍ୟୁବ୍ରୁ ରୋଜଗାର କରୁନୁ କି ଆପଣମାନେ ମୋ ଆଇଡ଼ିକୁ ଯଦି କିଏ ହ୍ୟାକ୍ କରିବେ କି ମୋ ଆଇଡ଼ିରେ କିଛି ପ୍ରେସର୍ କରିବେ, ମୋର କିଛି ଫରକ ପଡ଼ିବନି। ଖାଲି ମୋତେ ଖରାପ ଲାଗିଲା ଏଇଥିପାଇଁ କି ଯେ ସବୁ ଝିଅମାନଙ୍କୁ ନେଇକି ଯେଉଁ ଖରାପ ଭିଡ଼ିଓ କରୁଛନ୍ତି, ଖରାପ ମାନେ ଭାଷା ଭାଷା କହିକି, ଯେଉଁ ମାନେ ଏତେ ଭାଷା ଭାଷା ଲେଖୁଛନ୍ତି ଯେ ମାନେ ପାଖରେ ଯଦି ଗୋଟେ ଛୋଟ ଛୁଆଟେ ବସିଥିବ କି ଛୋଟ ଛୁଆଟେ ଶୋଇଥିବ କି ଛୋଟ ଛୁଆଟେ ରହିଥିବ, ମାନେ ମୋବାଇଲ ଟୋଟାଲି ଦେଖି ହେଉନି। ମାନେ ଏଇଭଳିଆ ସବୁ ଲାଙ୍ଗୁଏଜ୍ ଖରାପ କରିକି ସବୁ ମାନେ ରୋଷ୍ଟ ଭିଡ଼ିଓ ପକାଉଛନ୍ତି। ସେଇଥିପାଇଁ ମୋ କହିବାର ଅର୍ଥ, କାହାକୁ କେବେ ଖରାପ କରିକି, ଆକ୍ଷେପ କରିକି କଥାବାର୍ତ୍ତା କୁହନ୍ତୁନି। ସିଏ ବି ବହୁତ ମନ ଦୁଃଖ କରୁଛନ୍ତି। ପ୍ଲିଜ୍, ଦୟାକରି କହୁଛି, ମୁଁ ଗୋଟେ ସାନ ଭଉଣୀ ଭଳିଆ କହୁଛି, ଆପଣ ତାଙ୍କ ଭିଡ଼ିଓକୁ ପୁରା ଯେଉଁମାନେ ବି ଆପଣଙ୍କ, ଗଜପତି ଭାଇ ତ ବହୁ ସବୁତକ ଡିଲିଟ୍ କରିସାରିଲେଣି। ଭାଇ, ଯେଉଁମାନଙ୍କ ପାଖରେ ଅଛି, ଆପଣ ଦୟା କରିକି ଡିଲିଟ୍ କରିଦିଅନ୍ତୁ। ଆଉ ଯାହା ନାଁରେ ବି ରୋଷ୍ଟ ଭିଡ଼ିଓ କରନ୍ତୁ, ଭଲ ଭଲ କରନ୍ତୁ, ମାନେ ଲାଙ୍ଗୁଏଜ୍ ଖରାପ କରନ୍ତୁନି। ଭଲ ମାନେ ଏମିତି ହଁ ମଜାଳିଆ କିଛି ଭିଡ଼ିଓ କର, ଯେମିତି ଲୋକମାନେ ଖୁସି ହେଇପାରିବେ। ଆଉ ଭାଷା ଭାଷା ଯେଉଁ ଲେଖିକି ପଠାଉଛ ନା, ଯେଉଁ ମାନେ ଭିଡ଼ିଓ ପକାଉଛ, ଜମା କାନରେ ଶୁଣି ହେଉନି କି ସେସବୁ ଜିନିଷ ଆଖିରେ ଦେଖି ହେଉନି। ତ ରହୁଛି, ବାଏ।